ଦେଖା କରିବାକୁ ଯିବା ଖାଲି ହାତରେ ଗଲେ କଣ ଆପଣ ମାନଙ୍କୁ ଭଲ ଲାଗିବ? ବେଳେ ବେଳେ ମୁଁ ଲେଟ୍ ରେ ଉଠିବାର କାରଣ ହେଲା କାହିଁକି ନା ମୋ ସ୍ୱପ୍ନଟା ପୁରା ହେଇନଥାଏ। କଣ ଆପଣ ଲେଟ୍ ରେ ଉଠନ୍ତି ନା ମୋ ପରିକା? ଉଠି ଗଲେଣି ଯେହେତୁ ପ୍ରଥମେ ନିଜ ବିସ୍ତରକୁ ଝଡାଝଡି କରିଦେବା। ठीक है। ମୁଁ ଜାଣିନି ଆପଣ ମାନଙ୍କୁ ଶୀତ ଦିନରେ ବେଶୀ ଥଣ୍ଡା ଲାଗେ ନା ନାହିଁ, ମତେ କିନ୍ତୁ ବେଶୀ ଥଣ୍ଡା ଲାଗେ। ନିଜର ନିତ୍ୟକର୍ମ ସାରିବା ପରେ ଚାରିଆଡେ ଟିକେ ଆଖି ବୁଲାଅ, କଣ କଣ ସବୁ ଚାଲିଛି। ମୁଁ ଯେତେ ବଡ ହେଲେ ବି ମୋ ମା ଆଖିରେ ସବୁବେଳେ ମୁଁ ଛୋଟ ପିଲା, କାହିଁକି ନା ମୋ ବଡ କାମ ବି ମୋ ପାଇଁ ଛୋଟ। ସୁକୁଟୁ ଯୋଉ ଷ୍ଟାଇଲରେ ପାଣି ଦଉଛି ଗଛ ଗୋଟେ ଦିନରେ ବଡ ହେଇଯିବ। ବାଡିରେ ଗୋଟେ ପଲା ଅଛି, ଏଇଠି ବାପା ଜଗନ୍ତି। ଗାଈ ବଳଦ ଛାଡି ଦଉଛନ୍ତି, ରାତିରେ ଆମକୁ ହଇରାଣ ହେବାକୁ ପଡୁଛି। ଆପଣମାନଙ୍କ ବାଡିରେ କଣ କଣ ପରିବା ଲଗେଇଛନ୍ତି ମୁଁ ଆଣିବା ପାଇଁ ଯିବିନି, ଖାଲି କମେଣ୍ଟ କରିଦିଅ। ସିଧା ମୁଁ ସାଇକେଲ ବାହାର କରି ଆସିଗଲି ମୋ ସାଙ୍ଗ ଘରକୁ। ସତ କହିବାକୁ ଗଲେ ଆମେ ଦୁଇ ଜଣ ଆର୍ଟିଷ୍ଟ, ହେଲେ ମୋଠୁ ଭଲ ଆର୍ଟ ମୋ ସାଙ୍ଗ ଆଦିତ୍ୟ କରେ। ସ୍କୁଲରେ ସେ ଫାଷ୍ଟ ଆସୁଥିଲା ଆଉ ମୁଁ ସେକେଣ୍ଡ ଆସୁଥିଲି। ଆମ ଦି ଜଣଙ୍କର ଗାଁ ଗୋଟିଏ। ଯାଉ ଯାଉ ମୋ ସାଙ୍ଗକୁ ଭୁଲିବେନି, ଆଇଡି ମେନସନ ହେଇଗଲା, ଫଲୋ ସବସ୍କ୍ରାଇବ କରିଦିଅନ୍ତୁ। ସମସ୍ତଙ୍କ ଜୀବନ ସମାନ ନଥାଏ, ମୋ ବ୍ଲଗରେ ତ ଦେଖିଲେ। ଆପଣ ମାନେ ବି ବ୍ଲଗ ବନାନ୍ତୁ। ଜୟ ଜଗନ୍ନାଥ।